36 ଭିଲେନକୁ 37 ଗୁଣ୍ଡା, ଏକା ଲଢିବ ମହାଳା। ହାଇ ଗାଇସ୍, ମୁଁ ଆନନ୍ଦ। ଏବେ ଟାଇମ୍ ବାଜିଛି 9ଟା। ମୁଁ ଏବେ ଆସିଥିଲି ଭ୍ଲଗ୍ କରିବା ପାଇଁ। ଦେଖିପାରୁଥିବେ, ବନ୍ୟା ପାଣି ମାଡ଼ିଛି। ଆମର ଏଇଟା ସୁବର୍ଣ୍ଣରେଖା ନଦୀ। ଆମ କହିବା ପାଇଁ ଗଲେ ଏଇଟା ଖାଳ। ବନ୍ୟା ପାଣି ବହୁତ ଜୋର ହେବା ହେତୁ ଲୋକମାନେ ବାହାରି ପାରୁନାହାନ୍ତି। ଦେଖିପାରୁଥିବେ, ୟା ଭିତରେ ଘର ଅଛି ନଦୀ ପାଖରେ। ଲୋକମାନେ ବାହାରିବେ କେମିତି? ପହଁରା ପାଣି। ମୁଁ ଛିଡ଼ା ହେଇଛି ଝୁମୁରି କଳ ପାଖରେ। ଝୁମୁରି କଳ ଉପରକୁ ପାଣି ଉଠି ନାହିଁ, କାରଣ ପାଣି ବହୁତ ହେଲେ ଉପରକୁ ଉଠିବ। ଆଉ ବହୁତ ଜୋର ମାଡ଼ୁଛି। ସାଙ୍ଗେ ସାଙ୍ଗେ ବହୁତ ଜୋର ମାଡ଼ିଗଲା। ମୁଁ ଛିଡ଼ା ହେଇଥିବା ଭିତରେ ବହୁତ ଜୋର ମାଡ଼ିଗଲା। ଆଉ ଦେଖିପାରୁଥିବେ, ମୁଁ ଆସିଛି ଭ୍ଲଗ୍ କରିବା ପାଇଁ। ଆଉ ଲୋକମାନେ ଭୟଭୀତ ହେଉଛନ୍ତି, କୁଆଡ଼େ କ'ଣ ହେଇଯିବ। ମାନେ ବନ୍ୟା ପାଣି ଜୋର ମାଡ଼ିଲେ କ'ଣ ଭାବିବେ ଲୋକମାନେ, ଭାବୁଛନ୍ତି। ମନକୁ ସନ୍ଦେହ ହେଉଛି, କୁଆଡ଼େ କ'ଣ ହେଇଯିବ। ଘର ଭିତରେ ତ ପାଣି ପଶିଗଲାନି, ଆଉ ଲୋକମାନେ ବସବାସ କେମିତି କରିବେ? ଏ ଦେଖିପାରୁଥିବେ ନଦୀ, ଏଇଟା ହେଉଛି ଆମ ଖାଳ। ଖାଳରେ ବହୁତ ସମ୍ପୂର୍ଣ୍ଣ ପୁରା ଫୁଲ୍ ପାଣି। ପାଣିକି ଦେଖିଲାକୁ ବହୁତ ଜୋର ଡର ଲାଗୁଛି। ମୁଁ ଆଉ ଲୋକମାନଙ୍କ ମନରେ କ'ଣ କହିବି? ମୋତେ ବହୁତ ଜୋର ଡର ଲାଗୁଛି। ଏଇ ଆମ ଝୁମୁରି କଳ, ଏଇଟା ହେଉଛି ଆମ ରାସ୍ତା। ଏଇ ରାସ୍ତା ପୁରା ଫୁଲ୍ କଂକ୍ରିଟଟା ବୁଡ଼ି ଯାଇଛି। ଏଇଟା ଫୁଲ୍ ରାସ୍ତା, ମାନେ ପକ୍କା ରାସ୍ତା ଅଛି, କାରଣ ବୁଡ଼ି ଯାଇଛି। ପାଣି ବହୁତ ଯୋଗୁରୁ ବୁଡ଼ି ଯାଇଛି। ଲୋକମାନେ ବାହାରିବା ତ ଅସମ୍ଭବ, ବାହାରି ପାରୁନାହାନ୍ତି, କାରଣ ପହଁରା ପାଣିରେ କେମିତି ବାହାରିବେ? ଆଉ ଦେଖିପାରୁଥିବେ, ଏଇ ରାସ୍ତା ଭିତରକୁ ଗଲେ ଲୋକମାନଙ୍କ ଘର ବୁଡ଼ି ଯାଇଛି। ବସବାସ ବି କରିପାରୁନାହାନ୍ତି, କେମିତି ବାହାରିବେ? ଆଉ ହଠାତ୍ ପାଣି ବଢ଼ିଯାଏ। ଏଟା ଏଇ ବନ୍ୟାକୁ ଧରିକି ଚାରିଥର ବନ୍ୟା ଆସିଲାନି। ଲୋକମାନେ ପୁରା ଭୟଭୀତ ହୋଇଯାଇଛନ୍ତି, କ'ଣ କରିବେ? ଚାରିଥର ବନ୍ୟା ଆସିଗଲାନି ନାହିଁ। ଦେଖିପାରୁଥିବେ, ଏଇଟା ହେଉଛି ମାନେ ଆମ ଘର ପାଖର ଘର ବୁଡ଼ିଗଲାନି ନାହିଁ। ଦେଖିପାରୁଥିବେ, କଂକ୍ରିଟଟା ବୁଡ଼ିକି ନାହିଁ ଦେଖାଗଲାନି। ଏ ଦେଖନ୍ତୁ, ଏବେ ଟ୍ୟୁସନରେ ପିଲାମାନେ ପଢ଼ୁଛନ୍ତି। ବନ୍ୟାରେ ପଢ଼ିବା ପାଇଁ ପିଲାମାନେ ଆସିଛନ୍ତି, କାରଣ ପାଠ ପଢ଼ିଲେ ବଡ଼ ମଣିଷ ହେବେ। ଏଇ ଇଏ ହେଉଛି ମୋ ଭାଣିଜୀ। ଭାଣିଜୀ ପାଠ ପଢ଼ୁଛି। ଦେଖିପାରୁଥିବେ, ମୁଁ ଏବେ ବାସୁଳି ମଣ୍ଡଳରେ ପହଞ୍ଚି ଯାଇଛି। ଏଠି ଭାଇମାନେ ଛିଡ଼ା ହେଇଛନ୍ତି। ଇଏ ହେଉଛି ମୋ ଭାଇ, ସାଇକେଲ ଛିଡ଼ା ହେଇଛି। ଏଇ ବାସୁଳି ମଣ୍ଡଳରେ ପୁରା ସମ୍ପୂର୍ଣ୍ଣ ପାଣି, ଚାରିଆଡ଼େ ପାଣି। ସକାଳେ ଦେଖିବେ ବହୁତ ଆହୁରି ପାଣି। ମୁଁ କାଲି ଦେଖେଇବି। ଏ ଦେଖିବା, ଏଇ ଦେଖିପାରୁଥିବେ, ମୋ ଭାଣିଜୀ ଟ୍ୟୁସନରୁ ଆସୁଛି। ସିଏ यार, ये कितनी औसम है यार। ଖୁସି ହେଇଯାଉଛି। ଏଇ ମୋତେ ସପୋର୍ଟ କରୁଥିବା ପିଲାମାନେ, ସେମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନେ ଯାଉଛନ୍ତି। ଆଉ ଏ ରାସ୍ତାରେ ପାଣି ନାହିଁ। କାଲି ସକାଳେ ବାଜିବା ପାଇଁ ବାଜିଲେ ପାଣି ହେଇଯାଇଥିବ, କାରଣ ବନ୍ୟା ପାଣି ବହୁତ ଜୋର ମାଡ଼ୁଛି। ଏ ଦେଖିପାରୁଥିବେ, ଭାଣିଜୀ ଛୁଆ ଦୌଡ଼ି ଦୌଡ଼ି ଯାଉଛି ଘରକୁ। ଏଇ ଦେଖିପାରୁଥିବେ, କୁନି କୁନି ପିଲାମାନେ ଟ୍ୟୁସନ୍ ଯାଇଥିଲେ, ଏବେ ଘରକୁ ଯାଉଛନ୍ତି। ବନ୍ୟା ପାଣିରେ ଦେଖି ଖୁସି ହେଇଯାଉଛନ୍ତି, କାରଣ ବନ୍ୟା बड़ा हरामी हो बेटा। ପଡ଼ିଛି। ଏଇ ଦେଖିପାରୁଥିବେ, ଏବେ ଆସୁଛନ୍ତି ପିଲାମାନେ, ଯାଉଛନ୍ତି, ଟ୍ୟୁସନ୍ରୁ ଫେରୁଛନ୍ତି। ଏଇ ଦେଖନ୍ତୁ ଢେଉ, କେତେ ଯେଉଁ ଢେଉ, ଏ ସୁଅ ପଡ଼ିଛି ବାସୁଳି ମୁଣ୍ଡରେ। ବାସୁଳି ମୁଣ୍ଡରେ ବହୁତ ଜୋର ସୁଅ ଦେଖିପାରୁଥିବେ। ଏଇ ଦେଖନ୍ତୁ ବାସୁଳି ମୁଣ୍ଡ ଲୋକ। ଏବେ ଆମେ ଛିଡ଼ା ହେଇଛୁ ବାସୁଳି ମୁଣ୍ଡରେ, ପାଣି ମାଡ଼ୁଛି। ଆଉ ଏବେ ମଉସା ବର୍ଫି ବିକ୍ରି କରିବା ପାଇଁ ଆସିଛନ୍ତି। ଏବେ ଭିଡ଼ିଓ ଏଣ୍ଡ କରିବା, କାରଣ ଟାଇମ୍ ହେଇଗଲାନି। ମୁଁ ଗୋଟେ କାମରେ ଯିବି। ଆର ଭିଡ଼ିଓରେ, ଆର ଭ୍ଲଗ୍ରେ ମୁଁ ଦେଖେଇବି କେବେ କେତେ ପାଣି ବଢ଼ିଛି। ଏଇ ଦେଖନ୍ତୁ, ମୋ ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ମୁଁ